ଆଜି ପିଠା ଖାଇବାକୁ ଭାରି ମନ ହେଲା। ମାମାକୁ ଯାଇ କହିଲି। ମାମା କହିଲା କଟୋରି ପିଠା, ଘୁଗୁନି, ଚଟଣି ଖାଇବୁ। କଟୋରି ପିଠା ସିଏ ପୁଣି କେମିତି? ମାମା ଲାଗି ପଡ଼ିଲା ତା ପିଠା କରିବା କାମରେ। ମାମା ପିଠା କରିବା ଭିତରେ ଚାଲନ୍ତୁ ଆମେ ଶୁଣିବା ଗୋଟେ ଗପଟିଏ। ଗପଟିର ନାମ ହେଲା ଦୁଷ୍ଟ ଜୀବକୁ ବିଶ୍ୱାସ କରିବା ଉଚିତ ନୁହେଁ। ଜଣେ ଦୟାଳୁ କୃଷକ ଥିଲା। ସବୁବେଳେ କୃଷକଟି ଅନ୍ୟକୁ ସାହାଯ୍ୟ ସହାନୁଭୂତି ଦେଖାଉଥିଲା। ପର ଦୁଃଖ ଦେଖିଲେ ତା ଆଖିରୁ ଲୁହ ଗଡ଼ି ଆସୁଥିଲା। ଖାଲି ମଣିଷଙ୍କୁ ସେ ସାହାଯ୍ୟ କରୁଥିଲା ତାହା ନୁହେଁ, ନିରୀହ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ଅତି ଭଲ ପାଉଥିଲା। ଦିନକର କୃଷକଟି ରାସ୍ତାରେ ଆସୁଥିବା ବେଳେ ରାସ୍ତା ଉପରେ ଏକ ବଡ଼ ସାପ ଅଚେତ ହୋଇ ପଡ଼ିଥିଲା। କୃଷକର ମନରେ ଦୟା ଆସିଲା। କେଉଁ ଗାଡ଼ି ସାପଟିକୁ ଅତି ଦୟନୀୟ ଭାବେ ମଡ଼େଇ ପଳାଇଥିବାରୁ ସାପଟି ଖଣ୍ଡିଆ ଖାବରା ହୋଇ ପଡ଼ିଥିବା କଥା ଜାଣିପାରିଲା କୃଷକ। ଆହତ ସାପଟିକୁ ବଞ୍ଚାଇବାକୁ ଚାହିଁଲା କୃଷକଟି। ସଙ୍ଗେ ସଙ୍ଗେ ତା କାନ୍ଧରେ ପକାଇଥିବା ଗାମୁଛାରେ ବାନ୍ଧି ଘରକୁ ନେଇ ଆସିଲା। ଘରେ ସାପର ଖଣ୍ଡିଆ ଜାଗାରେ ଔଷଧ ଲଗାଇ ଏକ ସଫା ପଟି ବାନ୍ଧିଦେଲା। କୃଷକର ସେବା ଶୁଶ୍ରୂଷାରେ ସାପର ଚେତା ଫେରି ଆସିଲା। କୃଷକଟି ସାପକୁ ପିଇବା ପାଇଁ କ୍ଷୀର ଦେଲା। ସାପଟି ଆରାମରେ କ୍ଷୀର ପିଇ ତତ୍କ୍ଷଣାତ୍ କୃଷକଟିକୁ ଦଂଶନ କଲା। ବାରମ୍ବାର ଚୋଟ ପରେ ଚୋଟ ମାରିବାରୁ କୃଷକର ଅକାଳ ମୃତ୍ୟୁ ହୋଇଗଲା। ଯାହାକୁ ଘରେ ଆଣି ସେବା ଯତ୍ନ କରି ଜୀବନ ଫେରାଇ ଆଣିଲା, ଶେଷରେ ସେ ରକ୍ଷାକର୍ତ୍ତାକୁ ମାରିଦେଲା। ତେଣୁ କୁହାଯାଇଛି, ଦୁଷ୍ଟ ହିଂସ୍ର ଜନ୍ତୁକୁ ବିଶ୍ୱାସ କଲେ ନିଜର କ୍ଷତି ହୁଏ। ଦୁଷ୍ଟ ହିଂସ୍ର ଜୀବଜନ୍ତୁଙ୍କୁ ବିଶ୍ୱାସ କରିବ ନାହିଁ। ଅକାଳେ ଜୀବନ ବିନାଶ ହୋଇବ, ତିଳେ ମାତ୍ର ହେଳା ନାହିଁ। ଖଳ ଲୋକ ଆଉ ଦୁଷ୍ଟ ପ୍ରାଣୀଙ୍କୁ ନିଜର କରିବ ନାହିଁ। ଖାଲରେ ଦିନେ ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଶୁଣିଲେଟି ମୋର ଗପଟି? ଆରେ ମୋ ଗପଟି ସରୁ ସରୁ ମାମା କଟୋରି ପିଠାକୁ ତିଆରି କରି ସାରିଲାଣି। ଆସନ୍ତୁ ଆମେ ଖାଇବା କଟୋରି ପିଠା। କଟୋରି ପିଠାକୁ ନେଇ ତା ଉପରେ ଚଟଣି ଆଉ ଘୁଗୁନି ଢାଳି ଦେଇ ମାମା ମୋତେ ଦେଇଦେଲା ଖାଇବାକୁ। କି ଟେଷ୍ଟି ହେଇଛି କଟୋରି ପିଠା। ଆପଣ ବି ଟିକେ ଟ୍ରାଏ କରିକି କହିବେ ଯେ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।